ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ବୃକ୍ଷରୋପଣ ଅଭିଯାନ ଚାଲିଛି। ତେଣୁ ଆଜି କେନ୍ଦୁଝର ସଦର ମହକୁମାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ପ୍ରମୁଖ ତତ୍ତ୍ୱାବଧାନରେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ବଣିଆପାଟସ୍ଥିତ ବଣିଆପାଟ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଅଛି। କିଛି ପେସ୍ତାବାଦାମ ଗଛ ଏବଂ କିଛି ବଉଳ ଗଛ ଏହି ବିଦ୍ୟାଳୟ ପରିସରରେ ରୋପଣ କରାଯାଇଛି। ଏହାର ନେତୃତ୍ୱ ନେଇଥିଲେ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ଛାତ୍ର ଉପସଭାପତି ଜୟ ରାଠୋଡ଼, ଜିଲ୍ଲା ଛାତ୍ର ସମ୍ପାଦକ ଅମ୍ଳାନ ପରିଜା, ସୋସିଆଲ ମିଡ଼ିଆ ଜିଲ୍ଲା ସଂଯୋଜକ ଅନ୍ତର୍ଯ୍ୟାମୀ ପ୍ରଧାନ, ଛାତ୍ରକର୍ମୀ ଯଥା ଅଂଶୁମାନ ଚକ୍ରବର୍ତ୍ତୀ, ଭବାନୀ ଶଙ୍କର ଜେନା, ନାରାୟଣ ଜେନା, ସଚିନ ଜେନା, କ୍ରିଷ୍ଣା ରାୟ, ଶାନ୍ତନ ନାୟକ, ରଞ୍ଜିତ ନାୟକ, ସିପୁନ ନାୟକ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦୁଝର ସଦରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।